ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଢୋଉଙ୍ଗାଠାରେ ସନ୍ଧ୍ୟା 8ଟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର। ସୂଚନା ଅନୁଯାୟୀ ଆଖୁ ବୋଝେଇ ଟ୍ରାକ୍ଟରଟି ବାଇକ୍ ନମ୍ବର OR07N9090କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପୁଟୁ ଗ୍ରାମର ନାରାୟଣ ବେହେରା ବୟସ 23ଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷ୍ମୀନାରାୟଣ ଗନ୍ତାୟତଙ୍କୁ ଗୁରୁତର ଅବସ୍ଥାରେ ଆସିକା ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଛି। ଧରାକୋଟରୁ ମନୋଜ ଗୌଡଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।